କଳାହାଣ୍ଡି ଜିଲ୍ଲା କୋକସରା ଜାତୀୟ ରାଜପଥ ନମ୍ବର 26 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଶନିବାର ଏକ କାର୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯିବା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ ଜଗଦଲପୁରରୁ ଭବାନୀପାଟଣା ପଟେ ଯାଉଥିବା କାର୍ ନମ୍ବର CG04DM1349 କୋକସରା ଡାକ୍ତରଖାନା ଛକରେ ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଲଡ଼ୁଗାଁ ପଞ୍ଚାୟତ ସୁପାଡ଼ ଗାଁର ପୁଷ୍ପଧ୍ୱଜ ନାୟକ ଏବଂ ନବ ନାୟକ ଗୁରୁତର ଆହତ ହୋଇଥିଲେ। କୋକସରା ପୋଲିସ କାର୍ଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।